नमस्कार श्रुति साहित्युण् विशिष्ट गापिक कृष्ण प्रसाद मिश्र बहुचर्चित गल्प मुक्ता देई अस्तव्यस्त बो चु गए पार भरक दौडि दौडि आसुला केषेर गराको पा प्रतीन्धक ସେ ପାହାଚ ଚାରିଟା ଚଢ଼ିପାରିଲାନି ତେଣେ ଆଉ ସମୟ ନଥିଲା ମୁକ୍ତା ଦେଇ ଦୌଡ଼ୁଥିଲେ ମରିଯିବା ପରେ ଲୋକଗୁଡ଼ାକ କିଡ଼ିଜୋର ଦୌଡ଼ିପାରନ୍ତି ବୋଉ ଏତକ ଭାବୁ ଭାବୁ ମୁକ୍ତା ଦେଇ ତାକୁ ଛୁଁ ନ ଛୁଁ ଅବସ୍ଥାକୁ ଆସିଯାଇଥିବାରୁ ଗରାଟାକୁ ଫୋପାଡ଼ି ଦେଇ ବାଡ଼ିଦୁଆର ବନ୍ଦ କରି କବାଟ ଲଗାଇ ଦେବାକୁ ବୋଉ ଚେଷ୍ଟା କଲା କିନ୍ତୁ ସେତେବେଳକୁ ମୁକ୍ତା ଦେଇ ତାଙ୍କର ବଡ଼ ମୁହଁଟାକୁ ଜନ୍ତୁମାନଙ୍କ ପରି ଘର ଭିତରକୁ ପୁରାଇ ଦେଇଥାନ୍ତି ଶରୀରଟା ଯାହା ବାହାରେ ରହିଯାଇଥାଏ ମୁଣ୍ଡରେ ପ୍ରାୟ ଆଉ ବାଳ ନାହିଁ ମଝିସିନ୍ତା ଚଉଡ଼ା ହୋଇଯାଇଛି ଖୁବ୍ ଓସାରିଆ ନାକ ଛୋଟ ଆଖି ବିବର୍ଣ୍ଣ ହୋଇଯାଇଥିବା କେତୋଟି ବଡ଼ ବଡ଼ ଦାନ୍ତ ବଡ଼ ହନୁହାଡ଼ ସେଇଥିରେ ଦାନ୍ତ ନେଫେଡ଼ି ମୁକ୍ତା ଦେଇ তৰ একমাত্ৰ বোহ কু কুলে ছে ছৰক মই যিবি মতে মোৰ মু চিপি হৈ যাব লুৰা সন্ধিৰে মতে কাটো মতে ভিতৰক বৌ কিন্তু মা কু ঘৰ ভিতৰক ছি থকা লোকৰ মৃতমান প্ৰি ঘৃণা যোগ হও বা বোহূ হৈ আচাৰ ঠাই শাশুঙ্টু ঘৃণা গাড়ি ভরছনা গঞ্জনা শুনে শুনে শেষের প্রতোধ নেবার সুযোগ আসি যোগ হিস লুকায়িত কারণপারটা সে কর্কশ ভাবে ঠেলি লাগিলা যে মুন্ডটা চিপি হয়ে মুক্তদি বেদনার্থ মুহটা ভয়ঙ্কর দিছি তিসি ক্রমশ বাহার চাল যাওয়া বাধ্য হল তা বৌধড়ি কবটটা বন্ধ করে নিদ ভাঙ্গিগাল তার মা মরিবার অল্প দিন পরর ঘটনা সেই ভয়ঙ্কর স্বপ্নটি দেখি বো ছানিয়া হয়ে উঠি পড়েছিল বউঠু স্বপ্নটি পরে মতোবি খুব ডর লাগি মফসলর রাতে গছপত্র শব্দ আন্ধকার সবু মিশি মানুষপাই গোটে প্রেতপুরি সৃষ্টি করে ইলেকট্রিসিটি নথিবা গ্রাম্য ও

মু পচারি পিনি সে আমরিমান দায়ী দিয়ে মার ভিতরক পসাই দে ন মাড়িবার কারণ পরে নিজে নিজে বুঝি যার বিশ্বাস বহুত পরে বুঝিলি মধ্য মা বৌর কড়িমূলরে গৃহর সিংহাসন হি মূল কারণ লা আমর জেজে যা আমি বাপা বলে ডাকুতলু মোৰ নিজ বাপা যা আমি ননা বুলি ডা আ ভাই আৰু ভনী মানে সমস্তে সেই সিংহাসন পতাকা তাৰে প্ৰজা নাৰী মাত্ৰকে ৰাণী একাপতিত্বত্ৰ কিছু প্ৰজা নিহ আৱশ্যক এক প্ৰজা আৰু একা ক্ষেত্ৰ হলে শাশুবহু কলহ অনিবাৰ্য কিন্তু ମୁଁ ଏସବୁ କଥା ବୁଝିଥିଲି ବହୁତ ପରେ ମୋ ନିଜର ବିବାହ ପରେ ମୁଁ ଟେଲିଗ୍ରାମ୍ ପାଇଁ କଟକରୁ ଗାଁକୁ ଆସିବା ବେଳକୁ ସବୁ ସରିଯାଇଥିଲା ଗାଡ଼ିରେ କଟକରୁ ଏକୁଟିଆ ଆସିଥିଲି ଷ୍ଟେସନ ଠାକୁ ଜଣେ କିଏ ଚାଷୀ ଯାଇଥାଏ ମୋ ଜିନିଷ ତକ ସେ ମୁଣ୍ଡରେ ଧରିଲା ମାଆଙ୍କୁ ମନି ପକାଇ ପକାଇ ନିରବରେ ମୁଁ ତା ସହ ଚାଲିବାକୁ ଲାଗିଲି ବାଲୁଗାଁ ରାସ୍ତାରୁ ବାଟ ଭାଙ୍ଗି আমি গহির ভিতরে পশি চলা বাটরে গাঁড়ে মুহাইলু পকা রাস্তায় বাণপুর দিয়ে আসিলে লম্বা বাট পড়ে থাকে সাত মাইল পাখা পাখি বেল বাট গেলে তিন মাইল পাখা পাখি কমিযাক চাষিটি কো ভাবুলে মুু নি কিন্তু ঘরক আস্ত মা কেত মলে ବାପା କ'ଣ କରୁଛନ୍ତି ସବୁ ଖୋଳିତାଡ଼ି ପଚାରି ନିରବତା ଭିତରୁ ତାକୁ ବାହାର କରିବାକୁ ଚେଷ୍ଟା କରୁଥାଏ ଉଚ୍ଚ ଦାଣ୍ଡପିଣ୍ଡାରୁ ଏରୁଣ୍ଡି ବନ୍ଧଟି ଗୋଡ଼ଟିଏ ଦେଇ ଗୋଟିଏ ଗୋଡ଼ ଦାଣ୍ଡ ଘରେ ରଖି ମା ଠିଆ ହେବାର ଭଙ୍ଗୀ ମୋର ମନେ ପଡ଼ିଯାଉଥାଏ ଯେଉଁ ଭଙ୍ଗୀରେ ମୁଁ କୁଆଡ଼ୁ ଗାଁକୁ ଆସିବା ବେଳେ ସିଏ ଠିଆ ହେଉଥିବା ମୁଁ ଦେଖିଛି ମୋତେ ଦାଣ୍ଡ ମୁଣ୍ଡରୁ ଦେଖି ଶଙ୍ଖୁଳିବା କାର୍ଯ୍ୟ ସେ ସେହିପରି ଠିଆ ହୋଇ କରନ୍ତି କାରଣ ମୁଁ ତାଙ୍କର ଗେଲବସରର ବଡ଼ ନାତି ଥିଲି ସେହିପରି ଠିଆ ହୋଇ ମୋ ସହ କିଏ କଳି କଲେ ସେ ପିଲାର ମା' ସହ ସେ ଯୁଝନ୍ତି ଏପରି ଯୁଝିବା ଆଉ ଆଜିକାଲି ଦେଖାଯାଉ ନାହିଁ ଠିଆ ହୋଇ ହାତକୁ ହଲାଇ ଅନର୍ଗଳ ଗାଳି ଦେଇ ଚାଲିବା ସେ ପିଲାକୁ ତାର ମାକୁ ବଂଶକୁ ବାଡ଼ି ବିଶୁଚିକା କି ବସନ୍ତ ମୁହଁକୁ ଠେଲି ଦେବା ପାଇଁ ଏଠି ସଙ୍ଗୀତାତ୍ମକ ଭାଷା ବ୍ୟବହାର କରାଯାଇପାରେ ତାହା ସହରର ବ୍ଲଡ଼ି ବାଷ୍ଟାର୍ଡ଼ ଷ୍ଟୁପିଡ଼୍ ରୋଗ କହୁଥିବା ସ୍ତ୍ରୀ ଲୋକମାନେ ବୁଝିପାରିବେନି ମା ହାତ ହଲାଇ ମୋ ପାଇଁ ଗାଳି ଦେଉଥିବା ବେଳେ କୌଣସି ଚାଷୁଣି ତା ଘର ଦୁଆର ମୁହଁରୁ ଅନର୍ଗଳ ସେହିପରି ଢଙ୍ଗରେ ସେହିପରି ଭାଷାରେ ଗାଳି ଦେଉଥିବ কাহ পিলা ঠিক কলা কাহ পা ভুল কাল সে কথা বুঝবুক্ত তর নথা জণে কে গাড়ি দেওয়ার আরম্ভলে আউ জন নিশ্চয় তার জবাব দেব কিছু সময় পরে মা ক্লা হয়ে বা অন্য কৌশি কামরে ঘর ভিতরক চাল যাবে মুন্ড পিণে বসি মতে মারিবা সেই পিলাটি আড়ে বাঁ রে বাঁরে হয়ে চাইবি যুড়িধূষারিত হয়ে তা ঘর পিণ্ডার বসিব বা দাণ্ড মঝি তা মাঠু। মাৰ খাই ডৰৰে কিছু সময়মে ধুই ডকাডকি হৈ বৰপোখৰীক গা ধোৱা চলি যু তাৰ দিন হুইত গোৱা ঘি টিকি পাই সেই চাশুণী মাংস দাণ্ড পিণ্ডা আছিল কথা বাৰ্তা কৰোঁ মা অটাৰ কৰাটৰে কেতিয়ে পইচা গ্ছিত ৰোলা তাৰ হিচাপ মই কে ৰখু নী কিন্তু দাণ্ডক মুঢ়িমুহবা আছিলে ସେ କରାଟ ବିନା ଦିଉଧାରେ ମୋ ପାଇଁ ଉନ୍ମୁକ୍ତ ହୋଇଯାଉଥିଲା ଝଣର୍ ଝଣର୍ ଶବ୍ଦ କରି ଗୁଡ଼ିଆ ଆସୁଥିଲେ ରାଶି କୋରା ନଡ଼ିଆ କୋରା ଦାନ୍ତକିଲି ମୁଢ଼ିମୁଆ କାନ୍ତି ପିଠା ବିକ୍ରି କରିବା ପାଇଁ ମାଆ ନିଜେ ଭଲ ପିଠାପଣା ତିଆରି କରୁଥିଲା ସ୍କୁଲ୍ ଟିଫିନ୍ ବ୍ରେକ୍ରେ ଖାଇବା ପାଇଁ ସେ ମୋତେ ସବୁବେଳେ ପୋଡ଼ପିଠା ଦେଉଥିଲା ଯେଉଁଥିରେ ମୋର ବହିପତ୍ର ସବୁ ପୋଡ଼ପିଠାର ମହକର ହୋଇଯାଉଥିଲା ମାଛ ତା ହାତରେ ଖୁବ୍ ଭଲ ହେଉଥିଲା ସକାଳେ ପାତୁଆ ଝୋଳ ସନ୍ଧ୍ୟାରେ ଖଇଙ୍ଗା ସୋରିଷ ବଟା ଝୋଳ ଅତୀତର ସକଳ ବ୍ୟବଧାନକୁ ଲଙ୍ଘି ଏବେ ମଧ୍ୟ ମୋର ନାକ ପାଖକୁ ଚାଲି ଆସୁଛି ମୁଁ କିନ୍ତୁ ନିତି ତାଙ୍କ କରାଟ ପଇସାରେ ବୁଲାବିକାଳଠୁ କିଛି ନା କିଛି ଖାଉଥିଲି ଯାହାକୁ ସେ ବେଳେବେଳେ ଗୁଆ ବିକିକରି କଇଁଥ ବିକି ବା ଧାନ ବିକି ସଞ୍ଚୟ କରୁଥିଲା ସ୍ତ୍ରୀଅକ୍ଷର ବିବର୍ଜିତା ମୁକ୍ତା ଦେଇ ଦନେଇ ବ୍ରହ୍ମପୁରର ଝିଅ ଲେଖାପଢ଼ା ସେ ଆଦୌ ଜାଣିନଥିଲେ ମଧ୍ୟ ସାଂସାରିକ ବୁଦ୍ଧିରେ ଦୀପ୍ତିବତୀ ସେ ସ୍ତ୍ରୀ ଲୋକ କପିଳ ମିଶ୍ରଙ୍କ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ ଧାନ ଆଦାୟ ବେଳେ ବାଡ଼ିତଳ ଜମିରୁ ଧାନ ସିସା ଖଣ୍ଡେ କିଏ ଗୋଟେଇ ନେଉଛି କି ନାହିଁ ସେଥିପ୍ରତି ଦୃଷ୍ଟି ରଖିବାଠୁ ଦାଣ୍ଡପିଣ୍ଡାରେ କିଏ ଅତିଥି ଅବ୍ୟାଗତ ପହଞ୍ଚିଲା ସେଥିପ୍ରତି ମଧ୍ୟ ସେ ସଚେତନ ଥିଲେ ଅତିଥି ଅବ୍ୟାଗତ ତାଙ୍କ ଯୋଗୁଁ ଘରକୁ ଆସୁଥିଲେ ତା ନୁହେଁ ସେମାନେ ନ ଆସନ୍ତୁ ବୋଲି ସେ ଚାହୁଁଥିଲେ ସେମାନେ କିନ୍ତୁ ଧାଡ଼ି ଲଗାଉଥିଲେ ତାଙ୍କ ସ୍ୱାମୀଟି ପାଇଁ ଶିବ କାଳୀଙ୍କର ସଂଯୋଗ ପରି ବାପା ମାଆଙ୍କର ସଂଯୋଗ ଥିଲା ବା ଈଶ୍ୱର ପୃଥିବୀ ପରି ସେମାନଙ୍କର ଯୋଗ ଥିଲା ଅତିଥି ଦୂରରୁ ଦେଖିଲେ ବାପାଙ୍କର ପେଟ କାଟୁଥିଲା ସେ ପେଟକୁ ଜାବୁଡ଼ି ଧରି ଖାଇପାରିବେନି ବୋଲି କହି ଘର ଭିତରକୁ ପଶୁଥିଲେ ତାଙ୍କର ଅସୁସ୍ଥ ଅବସ୍ଥା କଥାରେ ମାଆଙ୍କର ବିଶ୍ୱାସ ଆସିଯିବା ପରେ ସେ ବାରଣ୍ଡାରେ ବସିଥିବା ଅତିଥିଙ୍କ କଥା ପକାଉଥିଲେ ତାଙ୍କ ଭାଗ ଭାତତକ ଅତିଥିଙ୍କୁ ଦେବା ପାଇଁ ପ୍ରସ୍ତାବ ଦେଉଥିଲେ ଦରିଦ୍ର ମଧ୍ୟବିତ୍ତର ଏପରି ଧର୍ମାର୍ଜନକୁ ଜାଣିପାରି ମା' ବାପାଙ୍କୁ ଜଗିବାକୁ ଆରମ୍ଭ କଲେ କାରଣ ସ୍ୱାମୀଟିକୁ ଖୁଆଇପାଇ ସୁସ୍ଥ ରଖିବା প্রত্যেক স্ত্রী রব্যাম অত্যন্ত কষ্টরে প্রাপ্ত তাঁকর একমাত্র পুটি স্নেহ মা গর্ব বেশ লা যাহা ননা কেবে কটকর গাঁকু আসলে বা কেবে কথা পড়ুলে মাং স্বরূপ জনা পড়ু লা কিন্তু গরীব ব্রাহণ মান ঘরে বহু ঝিওগুড়ি প্রতীতি অনুরাগ ভিন্ন ধরণের নাতি হওয়া ছাড়া ତାଙ୍କର ସବା ସାନ ଝିଅ ରମାନାନୀର ପ୍ରାୟ ସମାନ ବୟସର ସାଙ୍ଗ ଭାବେ ମୁଁ ମାଆଙ୍କର ଝିଅମାନଙ୍କ ପ୍ରତି ମମତାର ଓ ସେମାନଙ୍କର ମାଆ ପ୍ରତି ଶ୍ରଦ୍ଧା ଓ ଭକ୍ତିର କିଞ୍ଚିତ ପରିଚୟ ପାଇଯାଇଥିଲି ଗଛ ଓ ମାଟିର କି ମାଛ ଓ ପାଣିର ପ୍ରେମ ସମ୍ପର୍କ ପରି ପିଉସୀ ନାନୀ ଓ ମାଆଙ୍କର ସମ୍ପର୍କ ଥିଲା ମାଛ ଓ ଶୁଖୁଆ ଖାଇ ଖାଇ ମାଆଙ୍କର ବୁଢ଼ୀ ବୟସରେ ବହୁମୂତ୍ର ରୋଗ ହୋଇଗଲା ସେହି ରୋଗର ପ୍ରକୋପରେ କ୍ରମେ କ୍ରମେ ଗଛରୁ ପତ୍ର ଝଡ଼ିବା ପରି ତାଙ୍କର ଗଣ୍ଡି ଓ ବଳ ହ୍ରାସ ହୋଇଗଲା ମନରୁ ଦମ୍ଭ ଆଉ ଜୋର ମଧ୍ୟ ଗାଁରେ ନିଜର ନାତିନାତିଣୀମାନଙ୍କ ପାଇଁ ଅନ୍ୟ ସ୍ତ୍ରୀମାନଙ୍କ ସହ କଳି କରିବା ପାଇଁ ଶକ୍ତିହୀନତା ତାଙ୍କୁ ଯେତିକି ବାଧିଥିବ ଶୁଖୁଆ ମାଛ ମଞ୍ଜି ପାଇଁ ପ୍ରସିଦ୍ଧ ବାଣପୁର ଅଞ୍ଚଳରେ ରହି ମାଛ ଶୁଖୁଆ ଖାଇ ନ ପାରିବା ତାଙ୍କୁ ଆହୁରି ବାଧିଥିବ ଓ ଆହୁରି ବାଧିଥିବ ଘରର କାମ ଜଞ୍ଜାଳ କରିନପାରି ସେ ଜରେ ପଡ଼ିରହିବା ଚିକିତ୍ସା ପାଇଁ ଶେଷରେ ସେ କଟକ ଆସିଲେ ହସ୍ପିଟାଲରେ ରହି ଚିକିତ୍ସିତ ହେଲେ ରୋଗ କିଛି ଆୟତ୍ତକୁ ଆସିଲା ମଧ୍ୟ କିନ୍ତୁ ସେ କାଇଦା କଟକଣା ଭିତରେ କଟକରେ ରହିବାକୁ ପସନ୍ଦ କଲେନି ନରହରିପୁର ଶାସନକୁ ଫେରିଗଲେ ଯେଉଁଠି ତାଙ୍କର ସମସ୍ତ ଐଶ୍ୱର୍ଯ୍ୟମୟ ଜୀବନ କଟିଥିଲା ସେଠି ସେ ଦ୍ୱିପ୍ରହରରେ କାମ ସାରି ଢିଙ୍କିଶାଳାରେ ଏରୁଣ୍ଡି ବନ୍ଧକୁ ମାଣ୍ଡି କରି ଗଡ଼ି ପଡ଼ିଲେ ଗାଁର ଚାଷୁଣି ସ୍ତ୍ରୀଲୋକମାନେ ଆସି ତାଙ୍କ ପାଖରେ ଗପ କରୁଥିଲେ ଦୁଃଖ ସୁଖ ହେଉଥିଲେ ଗୋଡ଼ ହାତ ଦେହ ପେଟି ମୋଡ଼ି ଦେଉଥିଲେ ରାତିରେ ତାଙ୍କ ପାଖରେ ସେହି ଚାରି ପାଞ୍ଚ ଜଣ ସ୍ତ୍ରୀଲୋକ କ'ଣ ସବୁ ଟୁପୁର ଟାପୁର ହେଉଥିଲେ ସେ ସେମାନଙ୍କର କଥା ବୁଝୁଥିଲେ ସେମାନେ ତାଙ୍କ କଥା ତାଙ୍କ ମୃତ୍ୟୁର ଟେଲିଗ୍ରାମ୍ ପାଇଁ ମୁଁ ଗାଁକୁ ଯାଉଥିଲି ମଶାଣି ଦଣ୍ଡାଠି ଗହିରି ରାସ୍ତା ସରିଥିଲା ମୁଁ ଓ ଅଳିଆଟି ଦଣ୍ଡରେ ପହଞ୍ଚିବା ବେଳକୁ ସାୟନ ହେବ ଅଳିଆ ମାଆ ପୋଡ଼ା ହୋଇଥିବା ଜାଗାକୁ ମୋତେ ଦେଖାଇ ଦେଲା ମୁଁ ଚାହିଁ ଦେଖିଲି ବାପା ବ୍ୟସ୍ତ ହୋଇ ସେ ପୋଡ଼ା ଜାଗାରେ କ'ଣ ଖୋଜୁଥିଲେ କ'ଣ ସବୁ ଗୋଟାଉଥିଲେ ଯେପରି ମୁଁ ବାଟ ଭାଙ୍ଗି ସେ ଆଡ଼େ ଗଲିନି କାରଣ ସେଠି ମୋର ବାପା ମାଆଙ୍କର ପାଉଁଶ ଘାଣ୍ଟୁନଥିଲେ ସ୍ଵାମୀଟିଏ ସ୍ତ୍ରୀର ଅବଶେଷକୁ ଖୋଜୁଥିଲା ଘରେ ମୁଁ ପହଞ୍ଚିବା ମାତ୍ରକେ ମୋର ପିଉସିନାନୀମାନେ ବାହୁନି ବାହୁନି କାନ୍ଦିବାକୁ ଲାଗିଲେ ମୁଁ ଜିନିଷପତ୍ର ଥୋଇ ଗୋଡ଼ହାତ ଧୋଇ ସିଧା ମଝି ଘର ଭିତରକୁ ଗଲି ଯେଉଁଠି ମୁଁ ବାପା ଆଉ ମାଆଙ୍କ ମଝିରେ ଗୋଟିଏ ପଟେ ବାପାଙ୍କ ଦେହର ଚନ୍ଦନର ଗନ୍ଧ ଅନ୍ୟପଟେ ମା'ର ହଳଦୀ ଗନ୍ଧ ଭିତରେ ମୋର ବାଲ୍ୟ କାଳର ସମସ୍ତ ସ୍ୱପ୍ନ ଦେଖିଥିଲି ସେଠି ଘର ଭିତରେ ଦୀପଟିଏ ଜଳୁଥିଲା ମୁଁ ସନ୍ତର୍ପଣରେ ସେ ଦୁଆରକୁ ଆଉ ଯାଇ ଦେଇ ବାରଣ୍ଡାକୁ ଚାଲି ଆସିଲି ସେହି ମା ବୋଉକୁ ସ୍ୱପ୍ନରେ ଘର ଭିତରକୁ ପଶିବାକୁ ଅନୁମତି ଲୋଡ଼ୁଥିଲେ ମୁଁ ପିଣ୍ଡାଟା ଉପରେ ବସି ପଡ଼ି ଘର ଭିତର ଅଗଣାକୁ ନଈ ପଡ଼ି ଚାହୁଁଥିବା ନଡ଼ିଆ ଗଛ ବାହୁଙ୍ଗା ଗୁଡ଼ିକୁ ଚାହିଁଲି ତାପରେ ବାହୁଙ୍ଗା ଉପରେ ଥିବା ନୀଳ ଆକାଶକୁ ଦେଖିଲି ନା ଏତେ ଉପରେ ନୁହେଁ ମା ମୋର ଶ୍ରୀମତୀ ମୁକ୍ତା ଦେଇ ମାଟିରେ ମିଶିଯାଇଥିବେ ପଥର ଜମିରେ ଗଜା ଗଛ କଞ୍ଚା ସୁଆ ଦେଇ ଗଛ ବାଡ଼ିରେ ଖଳା ବାଡ଼ିରେ ଓ ଚୁଆ ପାଣିରେ ମାଟି ସ୍ତରରେ କୌଣସି ସ୍ୱର୍ଗ ଥିଲେ ସେ ସେଇଠି ଥିବେ